ମାମୁଁ ସ୍ୱର୍ଗତ ମହେଶ୍ୱର ମିଶ୍ର ଆଜ୍ଞା, ସିଏ ମୋ ବୋଉ ମୋତେ ସବୁବେଳେ କହେ ତୁ କ'ଣ ମାମୁଁ ଭଳିଆ ହେଇପାରିବୁ। ମାମୁଁ ନିଜେ ନାଟକ ଲେଖନ୍ତି, ନିଜେ ଅଭିନୟ କରନ୍ତି, ସବୁ କରନ୍ତି। ସିଏ ଗାଁରେ କରୁଥିଲେ କିନ୍ତୁ ମୋତେ ଏତେ ହେଲା ମୁଁ କାହିଁ ନ ହେଇପାରିବି। ସେତେବେଳେ ସୋଲେ ଫିଲ୍ମ ଆସିଥାଏ, ସୋଲେ ଫିଲ୍ମର ଗୋଟେ ପ୍ରଭାବ ସବୁ ଲୋକଙ୍କ ଆଗରେ, ଯିଏ ଯାହାକୁ ଟିକିଏ ବାଳ ଟିକିଏ ରଖିଦେଉଥିଲା ଖଇନି କହୁଥିଲା, ସେନି ଯେଉଁ ଗବର ସିଂ କହୁଥିଲା, ଏବଂ ଯିଏ ଟିକିଏ ଘୋଡ଼ା ଚଢ଼ି ଯାଉଥିଲା, ଯିଏ ସାଇକେଲ ଚଢ଼ି ଯାଉଥିଲା, ତାକୁ କହୁଥିଲେ ସେ ହେମା ମାଳିନୀ ଗଲା ବୋଲିକରି, ବାସନ୍ତୀ ବୋଲି ତାକୁ କହୁଥିଲେ। ତେଣୁ ସେଇ ଧାରାରେ ବହୁତ ଗୁଡ଼ିଏ ଲେଖା ହେଉଥିଲା। ତେଣୁ ମୋର ଗୋଟେ କକେଇ ସାହି ଭିତରେ ତାକୁ ଅବିକଳ ନକଲ କରି ଗୋଟେ ନାଟକଟେ ଲେଖିଦେଲେ। ମୋତେ ଖରାପ ଲାଗିଲା ଯେ ଅଳ୍ପ ପାଠ ପଢ଼ିଥିବା ଲୋକଟା ନାଟକ ଲେଖିଦେଇପାରୁଛି, ମୁଁ ଦଶମ ଶ୍ରେଣୀ ପାସ୍ କରିପାରିଲିନି, ମୁଁ କାହିଁ ନ ଲେଖିଦେବି, ଏମିତି ଗୋଟେ ମନରେ ଆସିଗଲା। ଆଉ ମାମୁଁଙ୍କ କଥା ବି ମନରେ ଥିଲା, ଲେଖିଦେଲି ଏବଂ ଭଲ ହେଲା ବୋଲି ସମସ୍ତେ କହିଲେ। କିନ୍ତୁ କାହାଠୁ ପ୍ରେରଣା ପାଇଥିଲେ ସେତେବେଳେ ଲେଖାକୁ ନେଇ? ମୋ ମାଟି ତ ନାଟୁଆ ମାଟି, ଜଗତସିଂହପୁର ମାଟି, ଯାତ୍ରାର ଏନ୍ତୁଡ଼ିଶାଳା ଜଗତସିଂହପୁର। ବାକି ମୋ ଘର ପାଖରେ ଗୋପାଳ ଛୋଟରାୟଙ୍କ ଘର, ସ୍ୱର୍ଗତ ଗୋପାଳ ଛୋଟରାୟଙ୍କ ଘର। ଆଉ ମୋତେ ସବୁବେଳେ ଉତ୍ସାହିତ କରୁଥିଲେ ମୋ ବୋଉ ଅନ୍ନପୂର୍ଣ୍ଣା ଆଚାର୍ଯ୍ୟ। ଆଉ ବୋଉ ଚାଲିଗଲା ପରେ ମୁଁ ଏତେ ଏକୁଟିଆ ହୋଇଗଲି ଯେ ବୋଉ ଏତେ ଯୁବ ଅବସ୍ଥାରେ ଯାଇନି, କିନ୍ତୁ ସେ 80 ବର୍ଷର ଯୁବତୀ ଥିଲା। କାରଣ ସେ ସମୟରେ ସେ ଗଛ ଚଢ଼ିକିରି ଡାଳ ହାଣି ପାରୁଥିଲା, ଘରର ଯାବତୀୟ ଗୃହିଣୀ କାମ କରିପାରୁଥିଲା, ଆଧୁନିକ ଥିଲା, ପାରମ୍ପରିକ ମଧ୍ୟ ଥିଲା, ଏବଂ ତା ସହିତ ବିଭିନ୍ନ ପ୍ରକାର ବହି ମଧ୍ୟ ପଢ଼ୁଥିଲା। ମୋତେ ଉତ୍ସାହିତ କରେ, ମୁଁ ଯଦି ମୁଁ ନାଟକରେ ମଧ୍ୟ ଅଭିନୟ କରିଛି, ପାଖାପାଖି 36-37 ଆମେଚର ଥିଏଟରରେ ମୁଁ ଅଭିନୟ ମଧ୍ୟ କରିଛି। ମୁଁ ସେତେବେଳେ ମୋତେ କହେ ବାବୁନାରେ ତୁ କେଉଁଦିନ ଗୋଟେ ଆଉ କେଉଁଦିନ ପାଠ କରୁଛୁ ମୋତେ କହିବୁ। ତ ତେଣୁ ଲେଖିଦେଲେ ଆଗ ବୋଉ ମୋର ଶୁଣେ, ମନ ଧ୍ୟାନ ଦେଇ ଶୁଣେ, ତାକୁ ନିଦ ମାଡ଼ି ଆସୁଥିବ, ମୋ ସ୍ତ୍ରୀ ହୁଏତ ଶୁଣିପାରୁନି ଶୋଇପଡ଼ୁଛି, କିନ୍ତୁ ମୋ ବୋଉ ଶୁଣୁଥିଲା। ଆଉ ତାକୁ ଦିନସାରା କର୍ମକ୍ରାନ୍ତ ଜୀବନରେ ମୋ ପୁଅ କ'ଣ ଲେଖିଛି ମୋର ସେ ଶୁଣୁଥିଲା ଏବଂ ମତାମତ ଟିକିଏ ଦେଉଥିଲା। ତେଣୁ ମୁଁ ଜାଣିବି, ମୁଁ ତ ଭଗବାନଙ୍କୁ ଦେଖିନି, ତେଣୁ ମୋ ପାଇଁ ଭଗବାନ ଥିଲା ମୋ ବୋଉ। ଆଜ୍ଞା, ଓଡ଼ିଶା ସାହିତ୍ୟର ମାଟି, ଓଡ଼ିଆଙ୍କ ରକ୍ତରେ ସାହିତ୍ୟ, ସାହିତ୍ୟ ହିଁ ସମାଜର ପ୍ରତିବିମ୍ବ। ଗଳ୍ପ, କବିତା, ପ୍ରବନ୍ଧ, ରମ୍ୟ ରଚନା ଓ ଅନୁବାଦ ସାହିତ୍ୟର ଏମିତି ଅନେକ କୃତିକୁ ନେଇ ଆମର ଏ ବିଶେଷ କାର୍ଯ୍ୟକ୍ରମ କଥା ସାହିତ୍ୟର। ସମୟ ସ୍ରୋତରେ ଭାସି ଚାଲିଯିବ, କେତେବେଳେ ସୁଖ ସମ୍ପଦ ତ କେତେବେଳେ ଦୁଃଖ ଦିଅନ୍ତୁ। ଜୀବନର ଗତିପଥକୁ ଜାଣିବା ପାଇଁ ମୋ ସହିତ ଦେଖନ୍ତୁ ଆମର ଲାଇଭ ପ୍ରୋଗ୍ରାମ ସମୟ ଚକ୍ର।